ହୋଲି ଭଳିଆ ଦିନରେ ନାନୀ ଆଜି କାହିଁକି କାନ୍ଦିଲେ? ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ହୋଲି। ସକାଳୁ ସକାଳୁ ମୁଁ ଆଜି ବସିଗଲି ପାଳଙ୍ଗ କାଟିବାରେ, କାରଣ ପକୁଡ଼ି ବନେଇବାର ଥିଲା। ପ୍ରଥମେ ମୁଁ ନଳ ଚାଙ୍କି ଦେଇ ସାଇଡ଼ରେ ରଖିଦେଲି। ତାପରେ ପାଳଙ୍ଗକୁ ଗରମ ତେଲରେ ତଡ଼ପିବା ପାଇଁ ଛାଡ଼ିଦେଲି। ସମସ୍ତେ ଖାଇବା ପରେ ଆମେ 2 ଜଣ ବସିଗଲୁ ଖାଇବା ପାଇଁ। ଆମେ ଖାଇଲା ଭିତରେ ନନା ରଙ୍ଗ ପ୍ଲେଟ୍ ସଜାଡୁଥିଲେ। ହୋଲିର ପ୍ରଥମ ରଙ୍ଗ ନାନୀ ନନାଙ୍କୁ ଲଗେଇଲେ ଆଉ ନନା ମମି ବାପାଙ୍କ ପାଦ ତଳେ ରଙ୍ଗ ଦେଇ ମମି ବାପାଙ୍କୁ ହୋଲିର ଅଭିନନ୍ଦନ ଜଣେଇଲେ। ତାପରେ ପାଳି ପଡ଼ି ଯାଇଥିଲା ମାନର, ମାନେ ଆମ ନଣନ୍ଦଙ୍କର। ସମସ୍ତଙ୍କୁ ରଙ୍ଗ ଲଗେଇଲା ପରେ ପାଳି ପଡ଼ିଲା ମୋର। ନାନୀ ମୋତେ ରଙ୍ଗ ଲଗେଇଲା ଆଉ ନନା ଯେହେତୁ ରଙ୍ଗ ଲଗେଇ ପାରିବେନି, ସେ ସବୁଥର ପରି ତାଙ୍କ ଷ୍ଟାଇଲରେ ରଙ୍ଗ ଲଗେଇଲେ। ଏପଟେ ଭଣଜା ଆମର ସମସ୍ତଙ୍କ ମୁହଁକୁ ଦେଖି ଛାନିଆରେ ଗୋଟେ ଜାଗାରେ ଚମକି ବସି ଯାଇଥିଲା। କିନ୍ତୁ ମମିଙ୍କର ତ ବେଳ ଖରାପ, ବାପା ଆଜି ତାଙ୍କୁ ଏମିତି ରଙ୍ଗ ଲଗେଇଲେ ଯେ ତାଙ୍କୁ ଚିହ୍ନିବା କଷ୍ଟକର। ନାନୀ ନନାଙ୍କୁ ଅଳ୍ପ ରଙ୍ଗରେ ଲଗେଇଥିଲେ, ସେଥିପାଇଁ ତାଙ୍କ ମନ ବୁଝିଲାନି, ପୁରା ପଲିଥିନ୍ ନେଇ ନନାଙ୍କ ମୁହଁରେ ଲଗେଇଦେଲେ। ରଙ୍ଗ ଏମିତି ଲାଗିଥିଲା ଯେ ମୋତେ ପୁଣି ଥରେ ଗାଧେଇବାକୁ ପଡ଼ିଲା। କିନ୍ତୁ ରଙ୍ଗର ଛିଟାରେ ଦାଣ୍ଡ ଆମର ବହୁତ ସୁନ୍ଦର ଦିଶୁଥିଲା। ଆଜି ଚିକେନ ହେବ ବୋଲି ନାନୀ ଲାଗିଗଲେ ପିଆଜ କାଟିବାରେ ଆଉ ମୁଁ ଯେହେତୁ ଆଇଁଷ ଖାଇବିନି, ପଖାଳ ଖାଇବା ପାଇଁ ମୋର ଶାଗ ବନେଇଦେଲି। କିନ୍ତୁ ପିଆଜ ଆଜି ନାନୀକୁ ପୁରା କନ୍ଦେଇ ଦେଲା। ଆଉ ଚିକେନ ହବ ମାନେ ବାପା ତ ନିଶ୍ଚୟ ରାନ୍ଧିବେ। କିନ୍ତୁ ମୋ ପାଇଁ ଏ ହୋଲିର କିଛି ବି ମାନେ ନାହିଁ। ସତ କହିବାକୁ ଗଲେ ପାଠକ ବିନା ଏ ହୋଲିର ରଙ୍ଗ ମୋ ପାଇଁ ରଙ୍ଗବିହୀନ। ପ୍ରତ୍ୟେକ ବର୍ଷ ପାଠକ ହୋଲିରେ ଆମ ସହିତ ଥାନ୍ତି, କିନ୍ତୁ ଏଥର ସେ ମୁମ୍ବାଇରେ। ତାଙ୍କୁ ଆଜି ମୁଁ ବହୁତ ମିସ୍ କରୁଛି। ଆଉ ଆଜିର ଦିନଟି ଆପଣମାନଙ୍କର କେମିତି କଟିଲା, କମେଣ୍ଟରେ ନିଶ୍ଚୟ କହିବେ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।